ଏକ ଦିନେ ବାଲବୀର ଜଳପରୀକୁ କହିଲା, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, କ'ଣ ତୁମେ ମୋତେ ବିବାହ କରିବ? ତାପରେ ଜଳପରୀ ବଲବୀରକୁ କହିଲା, ନିଶ୍ଚିତ ମୁଁ ତୁମକୁ ବିବାହ କରିବି, କିନ୍ତୁ ତୁମେ ମୋର ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦରକାର। ତାପରେ ବାଲବୀର କହିଲା, ଦେଖି କୁହ ତୁମର ପରୀକ୍ଷାଟି କ'ଣ? ଜଳପରୀ କହିଲା, ଯଦି ତୁମେ ମୋ ପାଇଁ କାଳ ଲୋକକୁ ଯାଇ ସେଠାରେ ଥିବା ଯାଦୁର ଗୋଲାପ ଗଛରୁ ଗୋଲାପ ଫୁଲଟିଏ ତୋଳି ମୋ ହାତରେ ଦେଲେ ମୁଁ ତୁମକୁ ବିବାହ କରିବି। ବାଲବୀର ଜଳପରୀର ସର୍ତ୍ତ ମାନି କାଳଲୋକକୁ ଗମନ କଲା। ଯେତେବେଳେ ବାଲବୀର କାଳଲୋକକୁ ଯାଇ ଗୋଲାପ ଗଛ ପାଖରେ ପହଞ୍ଚିଲା, ହଠାତ୍ ସେଠାକୁ ଏକ କାଳପରୀ ଆସିଗଲା ଆଉ ସେ ବାଲବୀରକୁ କହିଲା, ଏଇଟା ହେଉଛି ମୋ ଇଲାକା, ମୋର ବିନା ଅନୁମତିରେ ତୁମେ ଏହି ଗୋଲାପ ଗଛରୁ ଫୁଲଟିଏ ନେଇପାରିବନି। ମୁଁ ତୁମକୁ ଗୋଟିଏ ସୁଯୋଗ ଦେଉଛି। ତମେ ଯଦି ମୋର ଏହି ପ୍ରଶ୍ନର ଉତ୍ତର ସଠିକ ଦେଇପାରିବ, ତାହେଲେ ଏଇଥିରୁ ଗୋଟିଏ ଫୁଲ ତୋଳି ନେଇପାରିବ। ଏହାପରେ କାଳପରି ବଲବୀରକୁ ପଚାରିଲା, ଏମିତି କ'ଣ ଯାହା ଆମ ପାଖରେ ଅଛି, ତାକୁ ଆମେ ଦେଖିପାରୁଛୁ କିନ୍ତୁ ଧରିପାରୁନାହୁଁ? ଏହାର ଉତ୍ତରଟି ଯଥାଶୀଘ୍ର ଦିଅ। ମୋର ପ୍ରିୟ ୟୁଟ୍ୟୁବ୍ ସାଙ୍ଗମାନେ, ଆପଣମାନେ କହିପାରିବେ କି ଏହାର ଉତ୍ତରଟି କ'ଣ? ଯଦି ବା ଆପଣମାନେ ଜାଣିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏହାର ସଠିକ ଉତ୍ତରଟି ହେଲା ତୁମର ଛାଇ। ଏହାପରେ ବାଲବୀର ଉତ୍ତରଟା ଦେଇସାରି କାଳପରୀ ଠାରୁ ଗୋଟିଏ ଗୋଲାପ ଫୁଲ ନେଇ ଚାଲିଗଲା। ବାଲବୀର ଜଳପରୀ ପାଖରେ ପହଞ୍ଚି ତାକୁ ଏହି ଗୋଲାପ ଫୁଲଟି ଦେଇ ବିବାହ କଲା।